ଚାବେଲ ମିଳିଛି ଆର୍ ବହୁତ ପଇସା ବି ମୁଇଁ ଇନ କମେଇକରି ଆନି ମୋର କୁଟୁମ୍ବାଟୁଙ୍କେ ଭଲ ଭାବେ ମୁଁ ପୋଷି ପାରୁଛେଁ। अरे भाई हरकु बिहन कीटनाशक सार इते खर्च केमिति करूचु? अरे खर्च चिंता का को अछि मो पाखरे अछि एई किसान क्रेडिट कार्ड। कार्ड बैंक द्वारा जारी कार्ड रु चासी तार सीमा जाय पैसा केबे भी आनी परिबो आउ जमी बाड़ी रो सामग्री केबे भी किनी परिबो। भाई हरकु मो पाई गोटे किसान क्रेडिट कार्ड रो बंदोबस्त करि देना। अरे किसान क्रेडिट कार्ड पाई निकटस्थ बैंक सहित जोगाजोग करो आउ पाओ अनेक लाभ। मंद सुगंधरे स्वादर अनुपमरे उन्नतिर तानरे अफुरंत हसरे सज सबुज गच्छरे बड़ बड़ सौदारे मधुर गुणु गुणु रे खुशीर आवाहनरे एनएचएम उद्यान मिशन आमर इच्छा दर्शक बंधु चासी खाली चास कले नाइ हुए तार जमी रु जेन उत्पादन करितिबा तार दर बजारे केंता अछे सेटा जानबार निहाती जरूरी है। सेथि लागि दर्शक बंधु आसुन देखमा आजिरर कृषि खबर आउ बजार दर। जुहार कृषि खबर के आपन मानको स्वागत। आजिर पुष्टारे अछे घास चास लागि सरकारी योजना मुगफली रो गुटे किस्म TG51 सफल चाषी कैलाश भोई मिर्चा फसल रो अगमरा उफल पचारो। हमर गाय चाषी माने घास चाष कले दाना खर्चा बचावार संगे भल गुरस भी पाई पारबे। आसुन दनमा घास चाष लगी सरकार काण सब सुविधा करिछन। चाषी मानंकु घास चाष संबंधरे सचेतन करिवा पई केतक कार्यक्रम हाथ को नियाजाई सेतिरे गोटे कार्यक्रम होउची केमती आमे नड़ा बा पाळो को यूरिया मिश्रण करी तांको उत्तम गोखाद्य रूपे पालन करि परिबा एवं खुआई परिबा। आ गोटे होउची ऋतुकालीन घास केमती चाष करिवे जोठी जलसेचन सुविधा नाही से संपर्क रे गोटे व्यवस्था करा जाउची एवं जोठी जलसेचन सुविधा अछि बा चासी माने जल जोगाण करि परिबे से क्षेत्र रे सबुदिनिया घास जमी हाइब्रिड नेपियर घास तारो व्यवस्था करा जाई छी। अग्रणी चाषी मानकु तालीम दिया जाउ छी एवं सेही अग्रणी चाषी माने अन्य चाषी मानकु पर्यायक्रमे 7-8 थरो तालीम दउछंती जद्वारा कि सेमाने ई सब विषय रे जानि परिवे। तबे विशद भाबरे ई सब संपर्क रे जानिबा पई केमति चाष करिवे कोठु मूल बा मंजी पाइबे केमिति तालीम नेबे से संपर्क रे जानिबा पई स्थानीय प्राणी चिकित्सक सहित जोगाजोग करंतु जद्वारा घास चासर उन्नति हेइ पारिबो एवं घास चास द्वारा दुग्ध उत्पादन मध्य वृद्धि पाइ पारिबो। अमर अंचल ती बहुते चासी मुगफली चास करूछन हेले भल बिहन चास कले आमे जो लाभ पाइ परमा। आसुन आज मुगफली रो गुटे किसम विषय ते जानमा। ଆମର ଚାଷୀ ଭାଇମାନେ ଯେ କିଜେନ କେନ୍ସି ବି ଆପଣ ଫସଲ ଚାଷ କରୁନ୍ ବିହନଟା ଗୋଟେ ତାର ଲାଗି ହେଉଛି ଗୋଟେ ମୁଖ୍ୟ ବା ପ୍ରାଥମିକ ଉପାଦାନ। ଆମର ତାର ଭଲ ବିହନ ଯଦି ହେବା ବୋଲେ ଭଲ ଆଦାୟ ହେସି। ବର୍ତ୍ତମାନ ଆମର ଚିନାବାଦାମରେ ଗୋଟେ ନୂଆ ଭେରାଇଟି ଆସିଛେ TG51। ବର୍ତ୍ତମାନ ତ ଆମର ଖରିଫର ବାଦାମଟା ଆଦାୟ ହେଇଗଲାନ ଯେନ୍ ଚାଷୀ ଭାଇମାନେ ଆମର ରବିରେ ଚାଷ କରବାର ଲାଗି ଚାହୁଁଛନ୍ ମୁଇଁ ଆଗ୍ରହ କରିମି ଯେ ସେମାନେ ଏଇ TG51 ଭେରାଇଟିଟା କରୁନ୍। TG51 ଭେରାଇଟିଟା ବୁନବାର ଠାନୁ ଅମଲ ହେବାର ତ 110-115 ଦିନ ତ ତାର ଡ୍ୟୁରେସନ୍ ହେ। ଇ ବିହନର ଗୋଟେ ଖାସ ତାର କ୍ୟାରେକ୍ଟର ହେଲା ଯେ ଏଇଟା ଆକ୍ଚୁଆଲି କମ୍ ପାନ୍ରେ ବି ହେଇପାରସି ଆଉ ମରୁଡ଼ିକେ ବରଦାସ୍ତ କରିପାରସି। ଇ ବିହନର ଖରିଫରେ ଆମର ଆଦାୟ ଅତି କମ୍ରେ 10-12 କ୍ୱିଣ୍ଟାଲ ହେସି ଆଉ ରବିରେ ଏଇଟା 16 କ୍ୱିଣ୍ଟାଲ ତକ ବି ଆଦାୟ ଦେସି। ଆମର ଆଗରୁ ଯେନ୍ ଭେରାଇଟି ମାନେ ଆମେ କରୁଥିଲେ ଚାଷୀ ଭାଇମାନେ ଏଇଟା ମାନେ 8-10 କ୍ୱିଣ୍ଟାଲ ଭିତରେ ଆଦାୟ ରହିଯାଉଥିଲା କିନ୍ତୁ ଏଇ ଯେନ୍ TG51 ଭେରାଇଟିଟା ବର୍ତ୍ତମାନ ଆସିଛେ ଏଇଟା ମଧ୍ୟମ ଉଚ୍ଚମର ଗୋଟେ କିସମ ହେ ଆଉ ଏତାର ଆଦାୟଟା ବହୁତ ଅଧିକା ହେ ବୋଲେ ସେହି ବିହନ କରିବେ। କିନ୍ତୁ ଯଦି ଖାଲି ଆମେ TG51 କରିକି 4-5 କ୍ୱିଣ୍ଟାଲ ଯଦି ହେକ୍ଟର ପିଛା ଆମେ ଅଧିକା ଆଦାୟ ପାଇମା ତାହେଲେ ଚାଷୀ ଭାଇମାନଙ୍କର ଲାଗି ସେଇଟା ଫାଇଦା ହେ। ଆଉ ହେତାର ଲାଗି ଆମେ ସମସ୍ତଙ୍କୁ ଆଗ୍ରହ କରିମି ଯେ ବର୍ତ୍ତମାନ ଯଦି ଗ୍ରାଉଣ୍ଡନଟ୍ ଚାଷ କରିବାର ଲାଗି ଚାହୁଁଛନ୍ ବା ଚିନାବାଦାମ ଚାଷ କରିବାର ଲାଗି ଚାହୁଁଛନ୍
ବୋଲେ TG51 ଭେରାଇଟିଟା ସମସ୍ତେ କରବାର୍ ଲାଗି ଚେଷ୍ଟା କରୁନ୍। ଆମର TG51 ଭଟା ବି ବର୍ତ୍ତମାନ ସରକାର ସପ୍ଲାଏ ବି କରୁଛନ୍, ବୋଲେ ଦେଖିକିରି ସେଇ ହିସାବରେ ଆପଣ ବିହନ ନେଇକିରି ଚିନା ବାଦାମ ଲାଗି TG51ଟାକେ ସମସ୍ତେ ଆପଣମାନେ ବୁନ୍ବାର୍ ଲାଗି ଚେଷ୍ଟା କରୁନ୍। ଆସୁ ନାଇଜ ବେଟମା ପୁଟିଆପାଲି ଗାଁର ଜଣେ ପରିବା ଚାଷୀଙ୍କୁ ଆଉ ତାଙ୍କନୁ ଜାନ୍ମା ତାଙ୍କର ଚାଷ ବିଷୟଟି। କୈଲାଶ ଭାଇ ପୁଟିଆପାଲି ଆଜ୍ଞା। ମୋର 12-13 ବର୍ଷ ହେଲାନ ଆଜ୍ଞା। ଆଜ୍ଞା ଆଜ୍ଞା ଇଏ ସବୁ ଧାନ ଚାଷରେ ଲାଭ ନାହିଁ ଆଜ୍ଞା, ବହୁତ ଖର୍ଚ୍ଚା ଲାଗୁଛି। ସେଥିଲାଗି ଆମେ ଧାନ ଚାଷ ଟିକେ ନା କରବାର, ନିଜର ଜମିରେ ଯେନ୍ଟା ଖାଇବାର ପାଇଁ କରୁଛୁ, ନହେଲେ ଆଉ ନା କରବାର ଆଜ୍ଞା, ଛାଡ଼ିଦେଲୁନ। ଏହା ଯିନି ବର୍ତ୍ତମାନ ପନିପରିବା ଲାଭ ଅଛେ ସେତି ଆମେ କରୁଛୁ। ଲଗେଇଛେଁ ପୁଟଲ ଲାଗିଛେ, ଏଇଟା ଲାଷ୍ଟ ଟାଇମ୍ ଆସି ଆସିଲାନ, ଶୀତ ମାସେ ନାଇଁ ଫୁଲି ଆଜ୍ଞା। ଭେଣ୍ଡି ଲଗେଇଛେଁ, ଆଉ ଆମର ଦେଶୀ ବାଇଗନ ଦେଶୀ ମିର୍ଚା ଟିକେ ଲଗେଇଛେଁ, ଫେର୍ ଉଇଲ ଆଜ୍ଞା ଆମର ଦେଶୀ ଉଇଲ ସେ ପୁଚକା ଉଇଲ ଯେନ୍ ଅଛେ ସେଟା ବି ଘିନି ଆଣିଛେ 60 ଟଙ୍କା ଲେଖା କେଜି। ଏଇଟା 20-25 ଡିସମିଲ ହେବ ଆଜ୍ଞା। ଆଜ୍ଞା ଏଇଟା କନକି ଫନକି ବହୁତ ଖର୍ଚ୍ଚା ଅଛେ, କମ୍ ସେ କମ୍ ଇଏ 20-25 ଡିସମିଲରେ 4-5 ହଜାର ଟଙ୍କା ଖର୍ଚ୍ଚା ହେଇଥିବା ଆଜ୍ଞା। ଆମର କନକିରେ ଖର୍ଚ୍ଚା ହେଇଛେ, ଲଟା ଘିଚା ଔଷଧ ସାର ଏସବୁ ଖର୍ଚ୍ଚା ହେଇଛେ। ଲାଭ ସବୁ ଆମର ଖର୍ଚ୍ଚା ବର୍ଚ୍ଚା ଛାଣିକରି 20-25 ହଜାର ମିଳୁଛେ। ମିର୍ଚା ଫସଲର ଅଗମରା ଆଉ ଫଲପଚା ରୋଗକେ ଦମନ କରିବା ଲାଗି କାର୍ବାଡେଜିମ୍ ଆଉ ମାନକୋଜାବର ମିଶ୍ରୀ ତୁଷକେ 1 ଲିଟର ପାଣିଟି 2 ଗ୍ରାମ ହିସାବରେ ମିଶେଇ କରି ଫସଲ ଉପରେ ସ୍ପ୍ରେ କରୁନ୍। ପୂର୍ବାନୁମାନ ଅନୁସାରେ ଆଜିର ତାପମାତ୍ରା ସମ୍ବଲପୁର ନ ସବୁନୁ ଜହ 32 ଡିଗ୍ରୀ ସେଲସିୟସ, ସବୁନୁ କମ୍ 25 ଡିଗ୍ରୀ ସେଲସିୟସ, ବରଗଡ଼ ନ ସବୁନୁ ଜହ 32 ଡିଗ୍ରୀ ସେଲସିୟସ, ସବୁନୁ କମ୍ 25 ଡିଗ୍ରୀ ସେଲସିୟସ, ହେନ୍ତା ସୁନ୍ଦରଗଡ଼ ନ ସବୁନୁ ଜହ 31 ଡିଗ୍ରୀ ସେଲସିୟସ, ସବୁନୁ କମ୍। ଚାଲୁନ୍ ଜିମା ବଜାରକେ ଆଉ ଜାନ୍ମା ବଜାର ହାଲଚାଲ। ଏଛିନି ଠିକ୍ ଅଛେ ରେଟ୍ ନାଇଁ, ମିଡ଼ିୟମ୍ ଚାଲୁଛେ ଏଛିନି ଠିକ୍। ପୁଟଲ 30 ଚାଲୁଛେ, କଲରା 40, କୁନ୍ଦୁରୁ 20, ଅଦା ବିକୁଛୁଁ 40 ଟଙ୍କା। ହଁ ଲୋକ ଖାଇପାରିବେ ଏଛିନି ଠିକ୍, ସଫିସିଏଣ୍ଟ ବାହାରି ପସଲାନ, ସେଥିଲାଗି ସେଥିଲାଗି ଶସ୍ତା, ପାଣି ବର୍ଷା ହେଇଗଲା, ପନିପରିବା ବାହାରୁଛେ ସେଥିଲାଗି ଶସ୍ତା ଅଛେ ଟିକେ। ସାମାନ ଆମର ଲୋକାଲ ସାମାନ ଏଛିନି ବାହାରି ପଡ଼ିଲାନ, ବାହାରୁ କମ୍ ହେଉଛେ। ଲୋକାଲ ଏଛିନି ନାଇଁ ଆଣବାର କମ୍, ବାଇ ଚାନ୍ସ ହେଉଛେ ନହେଲେ ନାଇଁ ଆବାର, ବାହାର ଏବେ ଏଛିନି ଲୋକାଲ ସାମାନ ସବୁ ହେଉଛେ, ବାହାରଟା କମ୍ ହେଉଛେ। ଆଗାମୀ ଦିନ ଟିକେ ରେଟ୍ କମ୍ବା ଟିକେ, ଆଉ ଟିକେ ସାମାନ ବାହାରବା ବୋଲେ ଟିକେ ରେଟ୍ କମିଯିବା। ଚାଉଲ ବରଗଡ଼ ବଜାରରେ 2200-2400 ଟଙ୍କା କ୍ୱିଣ୍ଟାଲ ଚାଲିଛେ। ଆଲୁ ବରଗଡ଼ ବଜାରରେ 1400-1500 ଟଙ୍କା କ୍ୱିଣ୍ଟାଲ, ସର୍ଗିପାଲି ବଜାରରେ 1300-1500 ଟଙ୍କା କ୍ୱିଣ୍ଟାଲ ଚାଲିଛେ। ହେନ୍ତା ପିଆଜ ବରଗଡ଼ ବଜାରରେ 1400-1500 ଟଙ୍କା କ୍ୱିଣ୍ଟାଲ, ସର୍ଗିପାଲି ବଜାରରେ 1100-1500 ଟଙ୍କା କ୍ୱିଣ୍ଟାଲ ଚାଲିଛେ। ଆଜ ତ ବେଲ ହେଇଗଲାନ, ଫେର ଭେଟ ପଡ଼ମା ଆର ଥରକେ। ଜୁହାର। ହଁ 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 ମୁଁ ଏହା ହିଁ କରିବି। ହଁ ଆଚ୍ଛା ଶୁଣ, ମୁଁ ଯାଉଛି। ଆଚ୍ଛା ଆଜ୍ଞା ଆଜ୍ଞା, ହଁ ହଁ ଠିକ୍ ଅଛି ଏକଦମ, ହଁ ହଁ ଠିକ୍ ଅଛି। ଆଚ୍ଛା ଆଚ୍ଛା କାହା ସାଙ୍ଗେ କଥା ହେଉଥିଲ ଏମିତି ହସି ହସି? ଆରେ ବାବା, କୃଷକ କଲ୍ ସେଣ୍ଟର ବିଶେଷଜ୍ଞଙ୍କ ସହିତ ଚାଷ ବିଷୟରେ ପରାମର୍ଶ ନେଉଥିଲି ସକାଳେ ଦ୍ୱିପହରେ ବି। ଆରେ ବାବା, କୃଷକ କଲ୍ ସେଣ୍ଟର ତ ସକାଳ 6ଟାରୁ ରାତି 10ଟା ଯାଏଁ ଖୋଲା ରହେ, ରବିବାରେ ବି। ହଁ ଶ୍ରୀମତୀ, ବର୍ଷକ 365 ଦିନ। ଆଉ ଏତେ ଫୋନ ବିଲ୍ କିଏ ଦବ? ଆରେ ବାବା, କୃଷକ କଲ୍ ସେଣ୍ଟର ସେବା ହେଉଛି ସମ୍ପୂର୍ଣ୍ଣ ମାଗଣା। କିନ୍ତୁ ତମେ ସବୁ କଣ ପାଇଁ ପଚାରୁଛ? ମୁଁ ତ ଆଉ କିଛି ଭାବୁଥିଲି। କୃଷକ ଭାଇମାନେ କୃଷି ସମ୍ବନ୍ଧୀୟ ସମସ୍ୟାବଳୀର ନିଜ ଭାଷାରେ ତୁରନ୍ତ ସମାଧାନ ପାଇବା ପାଇଁ ପୁରା ଭାରତରେ ଯେକୌଣସି ଫୋନ ଯୋଗେ ରାଷ୍ଟ୍ରୀୟ ହେଲ୍ପଲାଇନ୍ ନମ୍ବର 1800-1800-1551 ଯୋଗାଯୋଗ କରନ୍ତୁ। କୃଷକମାନଙ୍କର ବନ୍ଧୁ କୃଷକ କଲ୍ ସେଣ୍ଟର। ଦର୍ଶକ ବନ୍ଧୁ, ଏଇଟା ତ ଥିଲା ଆମର କିଷାନ କାର୍ଯ୍ୟକ୍ରମ।
कार्यक्रमटा केनता लागला चिठी लेखी करे जणाबे आंकु चिठी लेखबार ठिकणाटा हला किसान कार्यक्रम मार्फत उपनिर्देशक दूरदर्शन केन्द्र संबलपुर 768001 फोन नंबर टा हला 0663254875। चासी चास तो तेरे बढ़िया आमे तो इधर चासी।